ପୋଖରୀ ହୁଡ଼ାରେ ଆମ୍ବ ତିନି ଗଛ ଆମ୍ବକୁ ମାଇଲା ପୋଇ କେଡ଼େ ସଧାରେ ହଳଦୀ ବାଟିଲି କାନ୍ତ ଗଲେ ଭାଡ଼ି ଶୋଇ କାନ୍ତ କବାଇରେ ପଶିଲା ମେରିଗ ଭାଙ୍ଗିଲା ଅଁଳା ଡାଳ ଦେଇ ପଠାଇବି ବେକ ସରିଷିଆ ମାଳ ବେକ ସରିଷିଆ କଣ ହେବ ଏ ଖରାକୁ ଝାଉଁଳି ଯିବ କଟକର ଦଉ ନାଲି ସୁନ୍ଦର ହେ ମଶାକୁ ବିରାଜୁଥିବ ରସଣ ଫୁଲକୁ କହିବ ସଜବାଜ ଇବ ପିଆଜ ଫୁଲକୁ କହିବ ଆଡ଼ ସାଡ଼ କଲା ଦଇବ ହେଲା କି ହସ ମାର ନା ହେଲା କି ହଁ ହେଲା ଆଉ ଆମ୍ବ ପଣୁଷ ପକାକେ ଡାଳକେ କାତ ଛାଡ଼ି ଗଲେ ଧୁବା ଚାଳକେ କାନ୍ତ ଆସିବେ ବୋଇଲେ କାନ୍ତ ବାଳୁଣି ଛନ୍ଦରେ ପଇଲେ ଇଏ 10-12 ଟଙ୍କା ନିଅନ୍ତା କାଚକୁ ସାକ୍ଷତ କରନ୍ତା କିଏ 10 ଟଙ୍କା ପଦ ନିଅନ୍ତା ମୋ କାନ୍ତକୁ ଦେଖେଇ ଦିଅନ୍ତା ଆଉ କହିବିନି ଏତିକି